ରାହିମନ ପରିଡ଼ାଙ୍କର ଆତ୍ମହତ୍ୟା ମାମଲାକୁ ନେଇ ବଢ଼ୁଛି ସସ୍ପେନ୍ସ। ବରିଷ୍ଠ ଅଭିନେତା ରାହିମନ ପରିଡ଼ା ଆତ୍ମହତ୍ୟା ମାମଲାକୁ ନେଇ ବଢ଼ୁଛି ସସ୍ପେନ୍ସ। ଦିନ ଯେତିକି ଗଡ଼ୁଛି ରହସ୍ୟ ବି ସେତିକି ବଢ଼ିବାରେ ଲାଗିଛି। ମୃତ୍ୟୁକୁ ତିନି ଦିନ ବିତି ଯାଇଥିଲେ ବି ରହସ୍ୟ ଉପରୁ ପରଦା ଉଠାଇ ପାରିନାହିଁ ପୁଲିସ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ ବୋଲି ପୁଲିସ କହୁଛି। ଆଉ ଏହା ସହିତ ରାହିମନଙ୍କ ପରିବାର ଲୋକ ଅର୍ଥାତ୍ ତାଙ୍କର ସ୍ତ୍ରୀ, ଦୁଇ ଝିଅ, ଜ୍ୱାଇଁ, ପୁତ୍ର ଆଉ ଡ୍ରାଇଭରକୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ପୁଲିସ। ସେପଟେ ଯଦି ରାହିମନ ଆତ୍ମହତ୍ୟା କଲେ ତେବେ ଏହାର କାରଣ କ'ଣ ଥିଲା? ପାରିବାରିକ ସମସ୍ୟା ଥିଲା କି? ଯଦି ବି ତାଙ୍କୁ ହତ୍ୟା କରାଯାଇଛି ତେବେ କିଏ ଆଉ କାହିଁକି ହତ୍ୟା କଲା? ଏପରି ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ସୂଚନା ଅନୁସାରେ ରାହିମନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଜି ହିଁ ଆସିବ। ସେହିପରି ମୋବାଇଲ ଯାଞ୍ଚ କରିବା ପରେ କଲ୍ ଡିଟେଲ୍ସରୁ କିଛି ତଥ୍ୟ ପୁଲିସକୁ ସୁରାଗ ମିଳିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଆଜି ହିଁ ଆସିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ବହୁତ କିଛି କଥା ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି।